ଜୟ ଶ୍ରୀକୃଷ୍ଣ। ଶ୍ରୀମଦ୍ ଭଗବଦ ଗୀତା, ପ୍ରଥମ ଅଧ୍ୟାୟ, ଏକାଦଶ ଶ୍ଲୋକ। ଶ୍ରୀ ସଞ୍ଜୟ ଉବାଚ, ଅୟନେଷୁ ଚ ସର୍ବେଷୁ ଯଥା ଭାଗମବସ୍ଥିତା ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତ ସର୍ବ ଏବ ହି। ଏଠାରେ ଦୁର୍ଯ୍ୟୋଧନ ନିଜର ସେନାପତିମାନଙ୍କୁ କହୁଛନ୍ତି, ଆପଣମାନେ ବ୍ୟୁହର ପ୍ରବେଶ ଦ୍ୱାରରେ ନିଜ ନିଜ ସ୍ଥାନରେ ଅବିଚଳିତ ଭାବରେ ରହି ପିତାମହ ଭୀଷ୍ମଙ୍କୁ ଚତୁର୍ଦିଗରୁ ଯଥାସମ୍ଭବ ସହଯୋଗ ପ୍ରଦାନ କରନ୍ତୁ। ଏହାର ଯଦି ଅର୍ଥ ଦେଖିବା, ତାହେଲେ ଦୁର୍ଯ୍ୟୋଧନ ନିଜର କୂଟନୈତିକ ଢଙ୍ଗରେ ସ୍ଥିତିକୁ ସମ୍ଭାଳିବା ପାଇଁ ସେନାପତିମାନଙ୍କୁ ସାନ୍ତ୍ୱନା ପ୍ରଦାନ କରୁଛନ୍ତି। ଭୀଷ୍ମଙ୍କୁ ସେ ବହୁତ ପ୍ରଶଂସା କରିସାରିଥିଲେ ଏବଂ ସେ ଦେଖିଲେ, ଯଦି ସେ ଅଧିକ ପ୍ରଶଂସା କରୁଛନ୍ତି, ଅନ୍ୟମାନେ ଏହାର ଅନ୍ୟ ପ୍ରକାରର ଅର୍ଥ ନେଇପାରନ୍ତି। ତେଣୁ ସେ ସ୍ଥିତି ସମ୍ଭାଳିବା ପାଇଁ ଅନ୍ୟ ସେନାପତିମାନଙ୍କୁ କହିଲେ ଯେ ଆପଣମାନେ ଜାଣିଛନ୍ତି, ଭୀଷ୍ମ ପିତାମହ ବୃଦ୍ଧ ହୋଇସାରିଲେଣି, ତ ତାଙ୍କୁ ଯଥାସମ୍ଭବ ସହଯୋଗ ଅନ୍ୟ ସେନାପତିମାନଙ୍କ ଦ୍ୱାରା ପ୍ରଦାନ କରାଯିବା ଆବଶ୍ୟକ। ଏଣୁ ସେ ଅନ୍ୟମାନଙ୍କୁ କହିଲେ ଯେ ଆପଣମାନଙ୍କର ମଧ୍ୟ ଗୁରୁତ୍ୱ ରହିଛି ଯୁଦ୍ଧଭୂମିରେ, ତ ଆପଣମାନେ ନିଜ ନିଜ ବ୍ୟୁହର ଯଥା ପ୍ରବେଶ ଦ୍ୱାରରେ ଯଥାସମ୍ଭବ ଅବିଚଳିତ ଭାବରେ ରହି ଭୀଷ୍ମ ପିତାମହଙ୍କୁ ସହାୟତା ପ୍ରଦାନ କରିବା ଆବଶ୍ୟକ। ଜୟ ଶ୍ରୀକୃଷ୍ଣ।